뭐지? 4 3 କହୁନ କାକା କଣ ହବ? 1 କୁ ଲେଖିପାରିବେ ସେ? ତମେ କାହିଁ ପଢିଲନି ତାହେଲେ? କାହିଁ ପଢିଲନି ବା? ଆଚ୍ଛା କୋଉ ବହିଟା କାଲି ନେଇକି ଯିବ ତାଙ୍କୁ କହୁଥିଲୁ? କୋଉ ବହିଟା? ଏଇଟା ଦେଖିଲେ କୋଉ ବହିଟା? ଦେଖା କୋଉଟା? এইটা ନେଇକି ଯିବ ନା? ଏଇଟା ବ୍ୟାଗରେ ପୁରେଇବ ତାର। କହୁନୁ ଟେ ଭଲ ଯଦି କହୁଥିଲୁ। এইটা ନବା ହବନି, ଆକୁ ରଖ। ଏଇଟା ନବାନି, କବତେ ରଖ। ମୋ ଏକ୍ଜାମ ଆସିଲେ ନବା। ହଉ ଏକ୍ଜାମ ସେ ଜାଣିପାରିବେ ତ ଯଦି ଦେଇଦେଲେ ବାଉଳାରେ? ସେଟା ଜମା ଆଣିନି, କାଲି ବ୍ୟାଗରେ ଏଇଟା ଜମା ରଖିବନି, ଜମା ରଖିବନି। ଏଇ ବୁକ୍ କେବେ ରଖିବନି। ସେ କଣ ଦେଖି ମନେ ରଖେ ସେ ବୁକ୍ ଟା? ପଢି ତ ଜାଣିନାହାନ୍ତି। ଶୁଣ ତା ବୁଝେଇଦେଲୁ କଣ ଦେଖି ମନେ ରଖିବେ? ଶୁଣ, ଏଇଠି ନା ଆର ଏଇଠି ନାଗ ଲେଖାছে ବ ଉ ଯଦି ବ କଣ ସେ ପଢିଛନ୍ତି? ବି ଏ ବି ସି ଡି ପଢିଛନ୍ତି? ସେ ଫିଗର ଦେଖି ତାଙ୍କୁ ବୁଝା। ସେଟା ଏଇ ଯେ ଯଦି ଗୋଟେ ମାଙ୍କଡ ଏମିତି ବନେଇଥିବ ନା, ତାହେଲେ ଏ ଯେ ଗୋଟେ ସବୁ ବୁକେ ଦେଖେ ଯେ ମାଙ୍କ ବନେଇଥିବ ତାକୁ ରଖିଦବା, ଠିକ ଅଛି? ଦେଖେ ମାଙ୍କଡ ଦେଖେ କୋଉଠି ଅଛି ଦେଖେ। ଦେଖିଲୁ ବୁଲେଇଲୁ, ହଁ ମାଙ୍କଡ ଚିତ୍ରଟା ରଖିଦବ ହେଲା, ଦବନି ତାକୁ କାଲି ବ୍ୟାଗରେ। ଆଚ୍ଛା ସ୍କୁଲ କିଏ ଯାଉଛି? ତୁ ଯାଉଛୁ ଟି? ଆଉ ବହି ସଜାଡନ୍ତି କିଏ ତୋର? ରୁଟିନ କିଏ? ମାନେ ସେ ଟୋଟାଲ ପାଠ ପଢି ବି ଜାଣିନାହାନ୍ତି। ଆଉ ସିଏ ତ ବହି ସଜାଡିକି ଦେବେ ତତେ। ତୋର ସେ କଣ ହବ? ଜେଜୁଟି ନା ସୀତା ନେବେ? ହଉ ସୀତା ସ୍କୁଲ ତୁ ଯିବୁ ତୋ ବହି ସଜାଡିବ କିଏ? ସୀତା ନା ଆଜି ତା ତମ ନା ଅଛି ସୀତା ଆଜି ତା ତମ ନା। ହଉ।